ଗଞ୍ଜାମରେ ଧରା ପଡ଼ିଲା ନକଲି ଚାଷୀ ପଞ୍ଜୀକରଣ। ଚାଷ ଅସଲି କିନ୍ତୁ ଚାଷୀ ନକଲି। 10,000 ଏକର ଜମି ପାଇଁ 1200 ନକଲି ଚାଷୀ ପଞ୍ଜୀକରଣ କରିଥିଲେ। ଜମି ନଥାଇ ଘରଡିଓ ଏବଂ ବାସଗୃହ ପଟ୍ଟା ଦେଖାଇ ପଞ୍ଜୀକରଣ କରିଥିବା ଏବେ ସ୍ପଷ୍ଟ ହୋଇଛି। ରାଜସ୍ୱ ବିଭାଗ ପକ୍ଷରୁ କ୍ଷେତ୍ର ଅନୁଧାନ ପରେ ଏବେ ଏହି ଚାଞ୍ଚଲ୍ୟକର ତଥ୍ୟ ପଦାକୁ ଆସିଛି। ଏହା ଜଣାପଡ଼ିବା ପରେ ନକଲି ଚାଷୀଙ୍କ ପଞ୍ଜୀକରଣକୁ ରଦ୍ଦ କରାଯାଇଛି। ଅନେକ ସମୟରେ ଜମି ନଥାଇ ଚାଷୀ ପଞ୍ଜୀକରଣ କରୁଥିବା ଅଭିଯୋଗ ଆସୁଥିଲା, ହେଲେ କାର୍ଯ୍ୟାନୁଷ୍ଠାନ ହେଉନଥିଲା। ଏବେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ ଗଞ୍ଜାମ ଜିଲ୍ଲାର 440 ସମବାୟ ସମିତିରେ 1200 ନକଲି ଚାଷୀ ପଞ୍ଜୀକରଣ ଚିହ୍ନଟ କରାଯାଇଛି। ଏହି ଚାଷୀଙ୍କ ଅଧୀନରେ ପ୍ରାୟ 10,000 ଏକର ଚାଷ ଜମି ରହିଥିବା ଜଣାପଡ଼ିଛି। ଏହା ଜଣାପଡ଼ିବା ପରେ ନକଲି ଚାଷୀଙ୍କ ନାମ ପଞ୍ଜୀକରଣ ତାଲିକାରୁ ବାଦ ଦିଆଯାଇଛି। ପ୍ରକୃତରେ ମୁଁ ଗଞ୍ଜାମ ଜିଲ୍ଲା ଋଷିକୁଲ୍ୟା ରହିତ ମହାସଭାର ଉପଦେଷ୍ଟା ହିସାବରେ କହିବି ଯେ ଯେଉଁମାନେ ନକଲି ଚାଷୀ ରେଜିଷ୍ଟ୍ରେସନ୍ କରିଛନ୍ତି ଏବଂ ପ୍ଲଟିଂ ଜମିକୁ ମଧ୍ୟ ସେମାନେ ଚାଷ ଜମି ଦେଖାଇ ସେ ଜମିର ଯେଉଁ ଯାହା କୋଟା ଦେବା କଥା ସେ କୋଟା ଜାଗାରେ ସେମାନେ ମୁନାଫା କରି ପଇସା ଖାଉଛନ୍ତି। କାରଣ ସେ ପ୍ରକୃତରେ ଚାଷ କରିନାହାନ୍ତି, ବ୍ୟବସାୟୀକରଣ କରିଛନ୍ତି, ତାର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା କଥା। ଏପରିକି ତୁରନ୍ତ ଜିଲ୍ଲାପାଳ ମହୋଦୟ ତାକୁ ଫୌଜଦାରୀ ମକଦ୍ଦମା ରୁଜୁ କରିବା ଦରକାର ଅଛି। କି ଚାଷ କରନ୍ତି ନାହିଁ, ତାଙ୍କର ବନ୍ଧୁବାନ୍ଧବ ନାଁରେ ପଞ୍ଜୀକରଣ କରନ୍ତି ଏବଂ ବାହାରୁ ଧାନ କିଣିକି ମଧ୍ୟ ସେମାନେ ବିକନ୍ତି। ଏଇଟା ମଧ୍ୟ ନଜର ଅଛି। 2 ବର୍ଷ ତଳେ ପୁରସ୍ତମ୍ପୁର ବ୍ଲକର ଏବଂ ବାଘଳା ସୋସାଇଟିରେ ମଧ୍ୟ ଏମିତି ହୋଇଥିଲା, ସେଇଟା ମଧ୍ୟ ଆମେ ଜିଲ୍ଲା ପ୍ରଶାସନ ଦୃଷ୍ଟି ଆକର୍ଷଣ କରିଥିଲୁ। ତାପରେ ତଦନ୍ତ ହେଲା, ମାତ୍ର ଇଏ ହେଉନି। ଏବେ ମାନେ କହିଗଲେ ପ୍ରତିବର୍ଷ କିଛି ସେକ୍ରେଟେରୀ ତାଙ୍କର ଇଭେନ୍ ଏଇଠି ବି ହୋଇଥିଲା, ଆପଣଙ୍କର ଖଲିକୋଟ ବ୍ଲକରେ ମଧ୍ୟ ହୋଇଛି, ସବୁ ଅଧିକାଂଶ ମାନେ ବ୍ଲକରେ ମଧ୍ୟ ଏମିତି ହେଉଛି। ଯେଉଁମାନେ କି କେବଳ ଜାଣିଶୁଣିକିରି କେତେକ ଅସାଧୁ ସମବାୟ ସମ୍ପାଦ ମାନେ ଏହି କାର୍ଯ୍ୟ କରି ଆସୁଛନ୍ତି। ମିଥ୍ୟା ତଥ୍ୟ ଦେଇ ଦୀର୍ଘ ବର୍ଷ ଧରି ଜମି ନଥାଇ ଚାଷ ନ କରି ଧାନ କିଣା ବାବଦରେ ଲକ୍ଷ ଲକ୍ଷ ଟଙ୍କା ହଡପ କରୁଛନ୍ତି ଏହି ନକଲି ଚାଷୀ। ଖାଲି ଚାଷୀ ନୁହେଁ, ଏଥିରେ କିଛି ସମବାୟ ସମିତି କର୍ମକର୍ତ୍ତା ମଧ୍ୟ ସମ୍ପୃକ୍ତ ଅଛନ୍ତି ବୋଲି ଅଭିଯୋଗ ହେଉଛି। କେତେବେଳେ ଟୋକେନ୍ ଥାଇ ଧାନ ବିକ୍ରି ହୋଇପାରେ ନା, ତ ଆଉ କେବେ ଟୋକେନ୍ ତାଲିକାରୁ ବାଦ ପଡ଼ିଯାଏ। ଆଉ ଏବେ ଏହି ନକଲି ଚାଷୀଙ୍କ ଯୋଗୁଁ ଅନେକ ଅସଲ ଚାଷୀ ଧାନ ବିକ୍ରି କରିବାରେ ବଞ୍ଚିତ ହେଉଛନ୍ତି। ମଧ୍ୟ ଧାନ ପଞ୍ଜୀକୃତ କରୁଛନ୍ତି, ସେମାନଙ୍କର ଯଦି ନକଲି ଟୋକେନ୍ ବାହାରିକିରି ସମୟରେ ଯଦି ଧାନ କିଣା ସଂସ୍ଥାମାନଙ୍କରେ ଯଦି ଟାର୍ଗେଟ୍ ନଥିବ ତାହେଲେ ମଧ୍ୟ ସେଥିରେ ତାଙ୍କେ ବଞ୍ଚିତ ରହୁଛନ୍ତି। ଏପରି ପରିସ୍ଥିତିରେ କାଦ ପାଣିରେ ଖଟିଥିବା ଚାଷୀକୁଳ କିପରି ଅସହନୀୟ ପରିସ୍ଥିତିରେ ପଡ଼ୁଛନ୍ତି, ଋଣ ଭାରରେ ଚିନ୍ତାଗ୍ରସ୍ତ ହୋଇକି ରୋଗାକ୍ରାନ୍ତ ହେଉଛନ୍ତି, କିଛି ଚାଷୀ ବି ମଧ୍ୟ ପ୍ରାଣବଳି ଦେବାକୁ ଆତ୍ମହତ୍ୟା କରିବାକୁ ପଛଉନାହାନ୍ତି, ଏସବୁ ରାଜ୍ୟ ସରକାରଙ୍କର ଗୋଚରରେ ରହିଛି। ଗଭର୍ଣ୍ଣମେଣ୍ଟର ଡିରେକ୍ସନ୍ ପ୍ରକାର ଆମେ ଯେଉଁ ଆର୍ଆଇ ଡିଏଡବ୍ଲୁ ମାନେ ଯେଉଁ କମିଟି ହୋଇଥିଲା, ସେ କମିଟି ତାଙ୍କର ଫିଲ୍ଡ ଭେରିଫିକେସନ୍ କଲା ପରେ ନକଲି ଚାଷୀ ବାହାରିଛନ୍ତି, ସେଟାକୁ ଆମେ ତାଙ୍କୁ ବ୍ଲକ୍ କରିଛୁ ଆଉ ଡିଲିଟ୍ କରାଯାଇଛି। 1200 ଡିସେମ୍ବର 29ରୁ ଗଞ୍ଜାମରେ ଧାନ କିଣା ପ୍ରକ୍ରିୟା ଆରମ୍ଭ ହେବାକୁ ଥିବାବେଳେ ଜିଲ୍ଲା ପ୍ରଶାସନ ଏହି ପ୍ରକ୍ରିୟାରେ କେତେ ସ୍ୱଚ୍ଛତା ଆଣୁଛି ତାକୁ ହିଁ ଦେଖିବାକୁ ବାକି ରହିଲା। ବ୍ରହ୍ମପୁରରୁ ବିଷ୍ଣୁ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।